ନମସ୍କାର। ମୁଁ ଶାନ୍ତିଲତା ମହାପାତ୍ର। ଆପଣଙ୍କ ସହିତ ଆଗରୁ ଥରେ ଭେଟ ହେଇଥିଲା। ଆପଣମାନେ ମୋତେ ଅଳ୍ପ ବହୁତ ଟିକେ ଟିକେ ଜାଣିଛନ୍ତି। ଆପଣଙ୍କର ମୋର ସେଇ ଯେଉଁ ପଲ୍ଲୀ ଗୀତ, ସେ କବିତାଟି ପଢ଼ିବା ପରେ, ପଢ଼ିକି ମୁଁ ଆପଣଙ୍କୁ ଶୁଣେଇଥିଲି। ସେ କବିତାଟି ପଢ଼ିବା ପରେ ଆପଣମାନେ ମୋତେ ବହୁତ ସାରା ଲାଇକ୍ କମେଣ୍ଟ ଦେଇଛନ୍ତି। ସେଥିପାଇଁ ମୁଁ ଭାବିଲି ପୁଣି ଆପଣମାନଙ୍କୁ, ଏବେ ତ ବର୍ଷା ଦିନ ଚାଲିଛି ନା ପ୍ରକୃତିର, ସେଥିପାଇଁ ମୁଁ ଭାବିଲି ଈଶ୍ୱରଙ୍କର ଗୋଟେ ବର୍ଷା ଦିନ, ଖରା ଦିନ, ଶୀତ ଦିନ ଏମିତି ଚାଲିଥାଏ। ସେଇଟା ହେଉଛି ଈଶ୍ୱରଙ୍କର ଦାନ ଆମ ପ୍ରତି, ପ୍ରକୃତିର ସେ ଦାନ। ସେଥିପାଇଁ ଭାବିଲି ଆଜି ବର୍ଷା ଋତୁ ପାଇଁ ଆପଣମାନଙ୍କ ପାଖରେ ଗୋଟେ କବିତା ପଢ଼ିକି ଶୁଣେଇବି। ଆପଣଙ୍କୁ କେତେ ଦୂର ଭଲ ଲାଗିବ ମୁଁ ଜାଣିନି। ପିଲାଦିନରୁ ଆମେ ସବୁ ଆଧ୍ୟାତ୍ମିକବାଦୀ ହେଇଯାଇଛୁ। ବାପା ଥିଲେ ବାବାଙ୍କର ଭକ୍ତ। ବାବାଙ୍କ ସାଙ୍ଗରେ ଆମେ ରହି ରହିକି ଆମର ସେ ଆମିଷ, ପିଆଜ ରସୁଣ ଏସବୁ କଥା ଆମ ମନକୁ ଟିକେ ବି ଛୁଏଁନି। ତାପରେ ଦେଖନ୍ତୁ ନା, ପ୍ରତ୍ୟେକ ଜିନିଷ ପ୍ରଥମରୁ ହିଁ ଯଦି ସଂସ୍କାର ହେଇଥିବ, ଯଦି ଗୋଟେ ଲୋକ ଆଧ୍ୟାତ୍ମିକ ଦିଗକୁ ଚାଲି ଯାଇଥିବ କିମ୍ବା ବାପା ମାଆଙ୍କ ପ୍ରେରଣା ତା ଉପରେ ଥିବ, ଆଶୀର୍ବାଦ ଥିବ, ତାହେଲେ ସେ ଲୋକ ନିଶ୍ଚୟ ଦିନେ ଜୀବନରେ କିଛି ନା କିଛି କରିପାରିବ। ମୋ ବାପାଙ୍କ ନିର୍ଦ୍ଦେଶ ଥିଲା ଯେ ଆମେ ଗୁରୁ ଭକ୍ତ ସମସ୍ତେ ହେଇଯାଉ। ତାପରେ ପିତାମାତା, ତାଙ୍କ ଆଶୀର୍ବାଦ ବିନା କେହି ଉପରକୁ ଉଠିନି। ସେଇ ବାପା ମାଆଙ୍କର ଆଶୀର୍ବାଦ, ସେ ପିଲାଦିନରୁ ଆମକୁ ମାଆଟି ତା ଅମୃତ ଖୋଇ, ଆମ ଆଙ୍ଗୁଳି ଧରି ଚଲେଇ, ଆମକୁ 10 ମାସ ପେଟରେ ରଖି କିଛି ଆମଠୁ ଆଶା କରିନି। ନିଃସ୍ୱାର୍ଥ ଭାବରେ ସେ ଆମକୁ ଭଲ ପାଇ ଆସିଛି। ତାରି ଭଲ ପାଇବା ଯଦି ଆମ ସାଙ୍ଗରେ ରହିଲା, ତାହେଲେ ସିଏ ବୁଢ଼ୀ ହେଲା ପରେ କି ବୁଢ଼ା ହେଲା ପରେ ଆମେ କାହିଁ ତାଙ୍କୁ ଟିକେ ଭଲ ପାଇବା ନ ଦେବା? ଆପଣମାନେ କୁହନ୍ତୁ, ମୁଁ ଏଇଟା ଯଥାର୍ଥ କହୁଛି ନା ନାହିଁ? ସଂସ୍କାର ହେଉଛି ଗୋଟେ ବଡ଼ ଜିନିଷ। ଆପଣ ଇଂଲିଶ ମିଡ଼ିୟମରେ ପିଲାଙ୍କୁ ପାଠ ପଢ଼ାନ୍ତୁ, ମୋର ସେଥିପାଇଁ ଆପତ୍ତି ନାହିଁ। କିନ୍ତୁ ଇଂଲିଶ ମିଡ଼ିୟମରେ ପଢ଼ିଲା ପରେ ଯେ ଆମ ଓଡ଼ିଆ ଘରର ଠାକୁର ବାକୁର ସଂସ୍କାର ସବୁ ଭୁଲିଯିବ, ସେଇଟାକୁ କରିବାକୁ ଦିଅନ୍ତୁନି। ଏଇଟା ମୋର ଗୋଟେ ସମାଜ ପାଇଁ ବାର୍ତ୍ତା। ଆସନ୍ତୁ, ମୁଁ ବର୍ଷା ବିଷୟରେ ଟିକେ ଲେଖିଛି, ଆପଣଙ୍କୁ ପଢ଼ି ଶୁଣେଇବି। ମୋର କବିତାର ଶୀର୍ଷକ ହେଲା ବର୍ଷା। ବର୍ଷା, ବର୍ଷା ଦିନକୁ ଆପଣମାନେ ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ବି ଭଲ ପାଏ, କାରଣ ତାର ଯେଉଁ ଶସ୍ୟ ଶ୍ୟାମଳା ଭରା ପୃଥିବୀ, ସେ ଆମକୁ ବହୁତ ଆନନ୍ଦଦାୟକ ଦିଏ। ରିମଝିମ୍ ବର୍ଷା ହେଉଥିବ, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିବ, ଆକାଶରୁ ପାଣି ପଡ଼ୁଥିବ, କୁଆପଥର ତା ସାଙ୍ଗରେ ପଡ଼ୁଥିବ, ସେଥିରେ ଚଢ଼େଇମାନଙ୍କର ଚିଁ ଚାଁ କେଁ କାଁ ଢାଉକର ଶବ୍ଦ କେତେ ସୁନ୍ଦର କହିଲେ ସତେ। ଯେତେବେଳେ ଆମେ ସବୁ ଅତିଷ୍ଠ ହେଇଯାଇଥାନ୍ତି ଖରା ଦିନକୁ ନେଇ, ତାପରେ ଯେଉଁ ବର୍ଷା ଦିନଟି ଆସେ, ଆମକୁ କେତେ ଶାନ୍ତି ଲାଗେ, ନୁହେଁ କି? ବିଶେଷତଃ କୃଷକମାନଙ୍କ ପାଇଁ ଆହୁରି ଶାନ୍ତି। ହଉ, ମୁଁ ଏବେ ଆପଣମାନଙ୍କ ଆଗରେ ବର୍ଷା କବିତାଟି ପଢ଼ି ଶୁଣୁଛି। ବର୍ଷା ଗୋ ତୁମେ ଢାଳନା ଅଶ୍ରୁ, ଶ୍ରାବଣ ଯାଇଛି ଚାଲି। ମେଘ କନ୍ୟା ସେ ଅଭିମାନ କରି କବରୀ ଦେଇଛି ଖୋଲି, କବରୀ ଦେଇଛି ଖୋଲି। ବର୍ଷା ଗୋ ତୁମେ ଢାଳନା ଅଶ୍ରୁ, ଶ୍ରାବଣ ଯାଇଛି ଚାଲି। ବିରହୀ ଚକରି ଝୁରି ବିରହରେ ତାର ପ୍ରେମିକର ପାଇଁ, ବିରହୀ ଚକରି ଝୁରେ ବିରହରେ ତାର ପ୍ରେମିକର ପାଇଁ, ମିନତି କରୁଛି ତୁମେ ପାଶେ ସେ ବରଷା ଟିକିଏ ପାଇଁ, ବରଷା ଟିକିଏ ପାଇଁ। ବର୍ଷା ଗୋ ତୁମେ ଢାଳନା ଅଶ୍ରୁ, ଶ୍ରାବଣ ଯାଇଛି ଚାଲି। କଳା ମେଘି ପାଟ ପିନ୍ଧି ମେଘ କନ୍ୟା ଅଭିସାରିକା ସେ ସାଜି, ତାରା ଫୁଲମାଳ କବରୀରେ ତାର ଦେଇ ସଗ ପରା ଖଞ୍ଜି, ତାରା ଫୁଲମାଳ କବରୀରେ ତାର ଦେଇ ସଗ ପରା ଖଞ୍ଜି। ବର୍ଷା ଗୋ ତୁମେ ଢାଳନା ଅଶ୍ରୁ, ଶ୍ରାବଣ ଯାଇଛି ଚାଲି। ଶୀତ କର ତାର ତପ୍ତ ହୃଦୟ, ଫେରିଯାଅ ତୁମେ ପାଶେ ତାର। ତୁମ ଅପେକ୍ଷାରେ ରହିଛି ପରା ସେ, ମିନତି ରଖ ତାହାର। ତୁମ ଅପେକ୍ଷାରେ ରହିଛି ପରା ସେ, ମିନତି ରଖ ତାହାର। ବର୍ଷା ଗୋ ତୁମେ ଢାଳନା ଅଶ୍ରୁ, ଶ୍ରାବଣ ଯାଇଛି ଚାଲି। ମେଘ କନ୍ୟା ସେ ଅଭିମାନ କରି କବରୀ ଦେଇଛି ଖୋଲି, କବରୀ ଦେଇଛି ଖୋଲି। ବରଷା କନ୍ୟା ଆଜି କରୁଛି ମିନତି, ତୁମ ପର ତୁମେ ପାଖେ ଫେରି ଆସ, ଫେରି ଆସ। ବରଷା କନ୍ୟା ସେ କରୁଛି ମିନତି, ତୁମ ପାଖେ ଫେରି ଆସ, ଫେରି ଆସ। ତୁମ ଅପେକ୍ଷାରେ ରହିଛି ପରା ସେ, ମିନତି ରଖ ତାହାର। ଅଭିମାନ ଆଉ ନ କର ଗୋ ବର୍ଷା, ଫେରି ଆସ, ଫେରି ଆସ, ଫେରି ଆସ, ଫେରି ଆସ। ବର୍ଷା ଗୋ ତୁମେ ଢାଳନା ଅଶ୍ରୁ, ଶ୍ରାବଣ ଯାଇଛି ଚାଲି, ଶ୍ରାବଣ ଯାଇଛି ଚାଲି। ଧନ୍ୟବାଦ, ବାଏ।